నమస్కారం. మీరు ఎలా ఉన్నారు? బాగున్నాను. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଚାଲନ୍ତୁ ଯିବା ପାର୍ଟ 2. ହଁ ଓଡ଼ିଆରେ ହଁ, ତେଲୁଗୁରେ ଆବୁନୁ. ଓଡ଼ିଆରେ ଅଛି, ତେଲୁଗୁରେ ଉନ୍ଦି. ଅଛି କି ଉନ୍ଦା. ଏକ୍ଜାମ୍ପଲ ବହି ଅଛି କି? ପୁସ୍ତକମ୍ ଉନ୍ଦା. କାହିଁକି? ଏନ୍ଦୁକୁ. କେତେ? ଏନ୍ତା. ଏକ୍ଜାମ୍ପଲ ପିଆଜ କିଲୋ କେତେ? ଉଲ୍ଲିପାୟା କିଲୋ ଏନ୍ତା. କେତୋଟି? ଏନି. କେମିତି? ଏଲା. ଏକ୍ଜାମ୍ପଲ କେମିତି ଖାଇବି? ଏଲା ତିନାନୁ. କେତେବେଳେ? ଏప్పుడు. ଏବେ. ଇପୁଡୁ. ମୁର୍ସି ମାନେ ଲାଜେଇ ହସିବା. ତିସ୍କରା ମାନେ ନେଇକି ଆସ. ଏକ୍ଜାମ୍ପଲ ଭାଇ ପେନ୍ ନେଇକି ଆସ. ଆନା ପେନ୍ ତିସ୍କରା. ନାକୁ ମାନେ ଦେବା. ରା ମାନେ ଆସ. ତାଉକୁ ନାନୁ ମାନେ ପିଇବା. ରା ମାନେ ଆସ. ବସିବା ଚୁଡୁ. ଲେଚୁ ଉଠିବା. ବିନାଲି ଶୋଇବା. ଏକଡା ମାନେ ଏଇଠି. ଏକ୍ଜାମ୍ପଲ ଏଇଠିକୁ ଆସ. ଏକଡା ରା. ଆସନ୍ତୁ ରାଣ୍ଡି. ଆପଣମାନେ ଖରାପ ଭାବିବେନି, ତେଲୁଗୁରେ ଆସନ୍ତୁକୁ ରାଣ୍ଡି କହନ୍ତି. ଆମେ ଓଡ଼ିଆରେ ରେସ୍ପେକ୍ଟ ଦେବା ପାଇଁ ଟି ବ୍ୟବହାର କରୁ. ତେଲୁଗୁରେ ରେସ୍ପେକ୍ଟ ଦେବା ପାଇଁ ଡି ବ୍ୟବହାର କରନ୍ତି. ଯଥା ଏକ୍ଜାମ୍ପଲ ଯାଅ ୱେଲି. ଯାଆନ୍ତୁ ୱେଲୁଣ୍ଡି. ନେଇକି ଆସ ତିସ୍କୁଣ୍ଟୁନା. ଦିଅ ଇୱା. ଦିଅନ୍ତୁ ଇୱାଣ୍ଡି. ଥ୍ୟାଙ୍କ ୟୁ. ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତେଲୁଗୁ ଶୀଘ୍ର କହିବା ପାଇଁ ଆମର ନେକ୍ସଟ ଭିଡ଼ିଓକୁ ଦେଖନ୍ତୁ.